आसंतु एबे बनेवा वाटर एग पोज याकु बनेवा पई आमे किछि प्याज रसुण अदा बाटी की रखि दवा बे कढ़े बसेगी ताधेरे किछि पानी दे दवा सेथिरे किछि लेंबू चुपुड़ी दवा अंडाटाकु आगुरु फटे की रखिथिबा ताकु एबे पकेई दवा देखंतु किछि समय परे अंडाटी हेई गलाणी ताकु ओटे पात्र को काढ़ी दवा कड़े किसी तेल देदबा तेल रे जो मसला टाइम बाटिक रखी पकईद ମସଲାର ରଙ୍ଗ ଟିକେ ନାଲି ହେବା ପରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଲୁଣ ପକାଇଦେବା ଏଥିରେ ଟିକେ ଏବେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା ଦେଖନ୍ତୁ ଏବେ ମସଲାଟି ଭଲ ଭାବରେ କଷି ହେଇଗଲା ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଟିକେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ଏବେ ସିଝା ହୋଇକି ରଖିଥିବା ଅଣ୍ଡାଟାକୁ ତାକୁ ତା ଦେହରେ ପକାଇଦେବା ଦେଖନ୍ତୁ ଏବେ ୱାଟର ଏଗ୍ ପୋଚ୍ ହେଇଆସିଲାଣି ତାକୁ ଗୋଟେ ପାତ୍ରକୁ କାଢ଼ିଦେବା ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ।